ଘରୋଇ କଳିକୁ ନେଇ କଟକ ବାରଙ୍ଗ ଅଞ୍ଚଳରେ ଏମିତି ଏକ ଅମାନୁଷିକ କାଣ୍ଡ ଘଟିଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ବୃଦ୍ଧ ବାପା ନିଆଁ ଲଗାଇବା ଘଟଣାରେ ଆସିଛି ଦୁଃଖଦ ଖବର। କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂଙ୍କର ମୃତ୍ୟୁ ଘଟିଛି। ସେପଟେ ବାରଙ୍ଗ ଥାନାର ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ବାପାକୁ ଗିରଫ କରିଛି। ନିଆଁ ହୁଡ଼ା କରିକି ଆଣିକି ବଡ଼ ପୁଅ ପୁଅକୁ ତା ପୁଅକୁ ପୁଅ ନା କ'ଣ? ତା ନା ଗୋବର୍ଦ୍ଧନ। ଆଉ ବୋହୂ ନା? ବୋହୂ ନାତୁଣୀ ବହୁ ସେ ତା ନା ହେଉଛି ପୂଜା। କ'ଣ କେମିତି ସେମାନଙ୍କ ଅବସ୍ଥା କେମିତି କ'ଣ ଅଛି ବର୍ତ୍ତମାନ? ବାରଙ୍ଗ ବାରାସିଆ ଗାଁରେ ଘଟିଥିବା ଏହି ଘଟଣାରେ ଆଖି ବୁଜିଛନ୍ତି 27 ବର୍ଷିଆ ସସ୍ମିତା ରାଉତ। ସେପଟେ ଏସ୍ସିବିର ଆଇସିୟୁରେ ଭର୍ତ୍ତି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ ଦୀନବନ୍ଧୁ। ଏହାରି ଭିତରେ ପୁତ୍ରବଧୂ ହନ୍ତା ଶ୍ୱଶୁର ଗୋବର୍ଦ୍ଧନ ରାଉତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ ସ୍ଥାନୀୟ ବଜାରରେ ଏକ ଛୋଟ ଦୋକାନ କରିଥିବା ଦୀନବନ୍ଧୁଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ, 6 ବର୍ଷର ପୁଅ, ବାପା ଓ ଜେଜେମାଙ୍କୁ ନେଇ 5 ପ୍ରାଣୀର କୁଟୁମ୍ବ। ଦୀନବନ୍ଧୁ ପ୍ରତି ମାସରେ ବାପା ଗୋବର୍ଦ୍ଧନକୁ କିଛି ଟଙ୍କା ଦେଇ ଆସୁଥିବା ବେଳେ 2 ଦିନ ତଳେ ମଧ୍ୟ ସେ ବାପାଙ୍କୁ 5,000 ଟଙ୍କା ଦେଇଥିଲେ। କିନ୍ତୁ ନିଶାଖୋର ବାପା ଗୋବର୍ଦ୍ଧନ ସବୁ ଟଙ୍କାକୁ ନିଶାରେ ଉଡ଼ାଇ ଦେଇଥିବା ପରେ ପୁଣି ପୁଅକୁ ଆସି ଟଙ୍କା ମାଗିଥିଲା। ଏହାକୁ ନେଇ ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶନିବାର ରାତିରେ ଦୀନବନ୍ଧୁ ଏବଂ ତାଙ୍କର ପତ୍ନୀ ସସ୍ମିତା ଖାଇ ବସିଥିଲେ। ଏହି ସମୟରେ ପେଟ୍ରୋଲ ଭର୍ତ୍ତି ଏକ ବୋତଲ ଓ ନିଆଁ ହୁଳା ଧରି ଘର ଭିତରକୁ ପଶି ଆସିଥିଲେ ଗୋବର୍ଦ୍ଧନ। କେ କିଛି ବୁଝିବା ଆଗରୁ ପୁଅ ଉପରେ ପେଟ୍ରୋଲ ଢାଳିବା ସହ ନିଆଁ ହୁଳାକୁ ଫିଙ୍ଗି ଦେଇଥିଲେ। ତେବେ ଏଥିରେ ପୁଅ ଦୀନବନ୍ଧୁଙ୍କ ସହ ବୋହୂ ସସ୍ମିତା ପୋଡ଼ି ହୋଇଯାଇଥିଲେ। ପୁଅ ବୋହୂଙ୍କ ଦେହରେ ନିଆଁ ଲଗାଇବାକୁ ଯାଇ ନିଜେ ଗୋବର୍ଦ୍ଧନ ମଧ୍ୟ ନିଆଁରେ ପୋଡ଼ି ହୋଇ ସାମାନ୍ୟ ଆହତ ହୋଇଛି। ତେବେ ତାର ଅବସ୍ଥା ସୁଧୁରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଣ୍ଡର ବାରସିଂଘା ଗାଁରେ। ଗୋବର୍ଦ୍ଧନ ରାଉତ ବୋଲିକି ଜଣେ 66 ଇୟର୍ସର ଜଣେ ଫାଦର, ଜଣେ ତାଙ୍କର ପୁଅ ଦୀନବନ୍ଧୁ ରାଉତ ଏବଂ ବୋହୂ ପୂଜା ଆଉ ସସ୍ମିତା ରାଉତ, ପୂଜା ଆଲିଆସ୍ ସସ୍ମିତା ରାଉତ, ରାତି 9:30 ବେଳେ ସେମାନେ ଖାଇ ବସିଥିଲା ବେଳେ ତାଙ୍କର ଘରେ ଗୋଟେ ପେଟ୍ରୋଲ ଢାଳିକି ତାଙ୍କ ଉପରକୁ ନିଆଁ ପକେଇ ଦେବାରୁ ସେ ଗଭୀର ଭାବରେ ଆଘାତ ହୋଇଥିଲେ। ଆଉ ତାପରେ ଗତକାଲି ତାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। ଆଉ ତାପରେ ତାଙ୍କର ପରିବାର ଲୋକ ତାଙ୍କୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥିଲେ ତାଙ୍କ ବୋହୂକୁ। ଆଉ ସେଠାରେ ଆମେ ଜାଣିବା ପାଇଁ ପାଉଛୁ ବର୍ତ୍ତମାନ ତାଙ୍କର ବୋହୂଙ୍କର ଡେଥ୍ ହେଇଯାଇଛି। ଆଉ ପୁଅ ବର୍ତ୍ତମାନ ଏସ୍ସିବିରେ ଗଭୀର ଭାବରେ ଆଘାତପ୍ରାପ୍ତ ହୋଇକି ଚିକିତ୍ସିତ ହେଉଛନ୍ତି। ଆକ୍ଚୁଆଲି ବାପା, ଯାହା ଆମେ ପାରିପାର୍ଶ୍ୱିକ ଘଟଣା ଏବଂ ଲୋକମାନଙ୍କର ବୟାନକୁ ଯାହା ଆଧାର କରିକି ଆମେ ଜାଣିବା ପାଇଁ ପାଉଛୁ, ବାପ ଟିକେ ସର୍ଟ ଟେମ୍ପର୍ଡ ଆଣ୍ଡ ବହୁତ ସର୍ଟ ଟେମ୍ପର୍ଡ ବ୍ୟକ୍ତି। ସେ ଗତ 2 ଦିନ ତଳେ ବାପଙ୍କୁ ପୁଅ 5,000 ଟଙ୍କା ପ୍ରତି ମାସ ଭଳି ସେ 2 ଦିନ ତଳେ ତାଙ୍କୁ 5,000 ଟଙ୍କା ଦେଇଥିଲେ। ସେ ପଇସା ଖର୍ଚ୍ଚ କରିସାରିଲା ପରେ ପୁଣି ଆହୁରି 5,000 ଟଙ୍କା ତାଙ୍କୁ ମାଗୁଥିଲେ। ତେଣୁ ପରଦିନ ସେଇ ମ୍ୟାଟର ଉପରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଆଉ ରାଗିକି ଥିଲେ। ତେଣୁ ସେ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ସେ ପେଟ୍ରୋଲ ଆଣିକି ଘରେ ରଖିଥିଲେ ଲୁଚେଇ କରିକି। ଆଉ କାଲି ସେଇ ସୁଯୋଗରେ ଯେତେବେଳେ ସେମାନେ ଖାଉଛନ୍ତି ସେଇ ସୁଯୋଗରେ ତାଙ୍କ ଉପରକୁ ନିଆଁ ମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ତାଙ୍କୁ ଏଭଳିଆ ଘଟଣା ଘଟିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।